ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାମତୀର୍ଥ ଟୁସୁ ପଡ଼ିଆଠାରେ ଟୁସୁ ପର୍ବ ଅନୁଷ୍ଠିତ ହୋଇଯାଇଛି ଏବଂ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ଏବଂ ଆଲୋକର ସବୁ ସଜା ହେଇଛି। ଦେଖନ୍ତୁ, କେତେ ସଂଖ୍ୟାରେ ଲୋକମାନେ ଆସି ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ବହୁତ ଖୁସି ଆନନ୍ଦରେ ନାଚୁଛନ୍ତି। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ବହୁତ ବଢ଼ିଆ ମଧ୍ୟ ଲାଗୁଛି। ଆପଣମାନେ ଦେଖନ୍ତୁ, କେତେ ଖୁସିରେ ଲୋକମାନେ ଆନନ୍ଦ ଉଲ୍ଲାସରେ ନାଚୁଛନ୍ତି। ତ ଆମ ଏହି ମୟୂରଭଞ୍ଜ ଓ କେନ୍ଦୁଝର ଅଞ୍ଚଳର ଲୋକମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ପର୍ବ ଅଟେ। ଏହି ପର୍ବରେ ସବୁ ଲୋକମାନେ ଏକତ୍ରିତ ହୋଇ ଏହା ଉପଭୋଗ କରିଥାନ୍ତି ଏବଂ ବହୁତ ଦୂର ଦୂରାନ୍ତରୁ ମଧ୍ୟ ସବୁ ଲୋକମାନେ ଏଠାକୁ ଦେଖିବା ପାଇଁ ଆସିଥାନ୍ତି। ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କ ସୁନ୍ଦର ସୁନ୍ଦର ସବୁ ସାଜସଜ୍ଜା ବ୍ୟବସ୍ଥା ହେଇଛି ଏବଂ ବହୁତ ସୁନ୍ଦର ଭାବରେ ଏଠାରେ ଲୋକମାନେ ବିଭିନ୍ନ ପ୍ରକାର ଆଲୋକ ଲଗେଇ, ରଙ୍ଗ ବେରଙ୍ଗର ସବୁ ଆଲୋକ ଲଗେଇକି କେତେ ସୁନ୍ଦର ଭାବରେ ସଜେଇବାରେ ବ୍ୟସ୍ତ ରହିଛନ୍ତି। ଏବଂ ଏହା ବ୍ୟତୀତ ଆମ ରାମତୀର୍ଥ ନଦୀ ପାଖ ସାଇଡ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଲୋକଙ୍କ ଗହଳି ପୁରା ରହିଛି ଏବଂ ନଦୀ ପାରି ହେବା ପାଇଁ ମଧ୍ୟ ଏକ ବ୍ୟବସ୍ଥା କରାହେଇଛି। କଣ ପାଇଁ ନା ନଦୀ ପାର ହେଇ ସାରିଲା ପରେ ସେପଟେ ଆପଣ ଦେଖିପାରିବେ କ୍ରୋକୋଡାଇଲ ପ୍ରୋଜେକ୍ଟ। ତ ସେହି ରାସ୍ତା ଦେଇ ଯିବା ପାଇଁ ପଡେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲୋକମାନେ ଯାଉଛନ୍ତି ଏବଂ ରାତିରେ ମଧ୍ୟ ଆଲୋକ ବହୁତ ସୁନ୍ଦର ଭାବରେ ଦେଖାଯାଉଥିଲା ଏବଂ ଏହି ଆଲୋକ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ବେରଙ୍ଗର ଆଲୋକରେ ସବୁ କେତେ ସୁନ୍ଦର ଦେଖାଯାଉଛି। ପରିବେଶଟିକୁ ଲକ୍ଷ୍ୟ କରନ୍ତୁ ଏବଂ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଏକତ୍ରିତ ଅଛନ୍ତି ଏବଂ ଉପଭୋଗ କରୁଛନ୍ତି ଏବଂ ନାଚ ଗୀତରେ ସବୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହୁତ ହି। ଭାଇ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।